ଯଦି ବି ଖରାପ ସମୟ ଆସିବାକୁ ଯାଉଥାଏ, କିଛି ଗୋଟେ ଆମ ପରିବାର ଲୋକଙ୍କର ଦେହ ଖରାପ ହେବା ପାଇଁ ଯାଉଥାଏ କିମ୍ବା କିଛି ଗୋଟେ ଖରାପ ହେବା ଆଗରୁ ଭଗବାନ ଆମକୁ ସୂଚନା ଦେଇଥାନ୍ତି, କିନ୍ତୁ ଆମେ ତାକୁ ସବୁବେଳେ ଅଣଦେଖା କରୁଥାଏ। ଭିଡ଼ିଓର ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଯେତେବେଳେ ଆପଣଙ୍କ ପାଖରେ କିଛି ଗୋଟେ ଖରାପ ଅଭ୍ୟାସ ଥାଏ, ସେଇ ଖରାପ ଅଭ୍ୟାସଟା ହିଁ ଆପଣଙ୍କୁ ଦୁର୍ଭାଗ୍ୟ ଆଣି ଦେଇଥାଏ। ପରିବାରରେ ଅଶାନ୍ତି ଲାଗି ରହିବ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ, ପଇସା କୁଆଡ଼ୁ ଆସିବ କୁଆଡ଼ୁ ଯିବ ଆପଣମାନେ ଜାଣିପାରିବେ ନାହିଁ। ସବୁବେଳେ ଘରେ କାହାର ନା କାହାର ଦେହ ଅସୁସ୍ଥ ହେଇକି ରହିବ ଏବଂ ପରିବାର ଭିତରେ ଅଶାନ୍ତି ସବୁବେଳେ ଲାଗି ରହିବ। କାହିଁକି ଏମିତି ହୁଏ? ଆପଣ ଖାତା ପେନ୍ ଧରିକି ନୋଟ୍ କରନ୍ତୁ। ମୁଁ କେତୋଟି ଖରାପ ଅଭ୍ୟାସକୁ କହୁଛି। ଭିଡ଼ିଓକୁ ଆପଣ ଆଗକୁ ଦେଖିବେ କିମ୍ବା ନ ଦେଖିବେ ଆପଣଙ୍କ ଉପରେ ସେଇଟା ନିର୍ଭର କରେ, କିନ୍ତୁ ଆପଣଙ୍କ ହାତ ଯୋଡ଼ିକି ମୁଁ ଏତିକି ବିନମ୍ର ନିବେଦନ କରୁଛି, ଏ 10ଟି ଅଭ୍ୟାସକୁ ଆପଣ ନିଶ୍ଚିନ୍ତ ଯଦି ଆପଣଙ୍କ ପାଖରେ ଅଛି ଏହି ଖରାପ ଅଭ୍ୟାସ ବଦଳେଇ ଦିଅନ୍ତୁ ଆଜ୍ଞା, ନହେଲେ ଲେଖିକି ରଖନ୍ତୁ। ଆପଣ ଯେତେ ପୂଜା ପାଠ କଲେ ମଧ୍ୟ, ଯେତେ ଦାନ ଧର୍ମ କଲେ ମଧ୍ୟ, ଯଦି ଏ 10ଟି ଅଭ୍ୟାସକୁ ଆପଣମାନେ ନ ବଦଳାନ୍ତି, ତାହେଲେ ଆପଣଙ୍କର ଭାଗ୍ୟଟା ସୌଭାଗ୍ୟ ସମୟ ଯେତେବେଳେ ଆସୁଥିବ ସେଇଟା ବି ଦୁର୍ଭାଗ୍ୟରେ ପରିଣତ ହୋଇଯିବ। ନମ୍ବର 1 ଖରାପ ଅଭ୍ୟାସ ହେଉଛି କ'ଣ ନା, ନିଜ ଘରେ ଯେଉଁ ଶୁଭ କାର୍ଯ୍ୟଟା ହେବା ପାଇଁ ଯାଉଛି ଆଗକୁ, ସେଟା ଅନ୍ୟ ଆଗରେ କହିଦେବା। 2 ନମ୍ବର କଥା, ଯଦି ଘର ପରିବାର ମଧ୍ୟରେ କୌଣସି ଅଶାନ୍ତି ହେଇଛି ତାକୁ ଅନ୍ୟ ଆଗରେ ପ୍ରକାଶ କରିବା। 3 ନମ୍ବର କଥା, ନିଜର ରୋଜଗାରକୁ ସମସ୍ତଙ୍କ ଆଗରେ ପୁରା ଖୋଲାଖୋଲି ଭାବରେ କହିଦେବା। ଏବଂ ପରବର୍ତ୍ତୀ ଖରାପ ଅଭ୍ୟାସ କଥା ହେଉଛି କ'ଣ, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବା। ବହୁତ ଛୋଟ ଛୋଟ କଥା କିନ୍ତୁ ବହୁତ ନକାରାତ୍ମକ ପ୍ରଭାବ ପକାଏ। ଗୋଟେ ଲୋକକୁ ଆମେ କାମ କରିକି ଦେଇପାରିବା ନାହିଁ, କିନ୍ତୁ ତାକୁ ପ୍ରତିଶ୍ରୁତି ଦେଇଦେବା ମୁଁ କରିଦେବି ବୋଲିକି। ପରବର୍ତ୍ତୀ କଥା ହେଉଛି କ'ଣ ଖରାପ ଅଭ୍ୟାସ ନା, ଘରେ ଅଚଳନ୍ତି ଘଣ୍ଟା ରଖିବା। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଯଦି ଆପଣମାନେ ଘରେ ଅଚଳନ୍ତି ଘଣ୍ଟାକୁ ରଖୁଛନ୍ତି, ତାହେଲେ ଶାସ୍ତ୍ର ଅନୁଯାୟୀ ଏଇଟା ଘରେ ନକାରାତ୍ମକ ପ୍ରଭାବ ସୃଷ୍ଟି କରେ ଏବଂ ଘରକୁ ଯେଉଁ ଅର୍ଥ ଆସିବାକୁ ଯାଉଛି ସେ ଅର୍ଥର ମାର୍ଗକୁ ସେ ବନ୍ଦ କରିଦିଏ। ଏବଂ ପରବର୍ତ୍ତୀ ଖରାପ ଅଭ୍ୟାସ କଥା ହେଉଛି କ'ଣ ନା, ଘରେ ଆମେ ଏମିତି କିଛି ଫଟୋ ଲଗାଉ ଯାହାଦ୍ୱାରା ଘରେ ସବୁବେଳେ ଅଶାନ୍ତି ଲାଗି ରହେ। କ'ଣ? ତାଜମହଲର ଫଟୋ ଲଗାଇବା, ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଲଗାଇବା। ଧ୍ୟାନ ସହକାରେ ଶୁଣନ୍ତୁ। ଏବଂ ପରବର୍ତ୍ତୀ ଖରାପ ଅଭ୍ୟାସ ହେଉଛି କ'ଣ ନା, ଆପଣମାନେ ଲକ୍ଷ୍ୟ କରିଥିବେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଘରର ସମସ୍ୟାଟାକୁ କାହା ଆଗରେ ଖୋଲିକି କୁହନ୍ତି ନାହିଁ, କିନ୍ତୁ ତାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଆଉ ଜଣଙ୍କ ଘରର ସମସ୍ୟାକୁ ଜାଣିବା ପାଇଁ। ଦୟାକରି ସେଇଭଳିଆ ଲୋକଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ।